ଗୋଟିଏ ଜମିରେ ଦୁଇ ଭାଇ ଚାଷ କରୁଥିଲେ କାହାକୁ ମିଳିବ ପିଏମ୍ କିଷାନ ଟଙ୍କା, ଜାଣିବା ଜରୁରୀ। ଗୋଟିଏ ଜମିରେ ଦୁଇ ଭାଇ ଚାଷ କରୁଥିଲେ କାହାକୁ ମିଳିବ ପିଏମ୍ କିଷାନ ଟଙ୍କା? ତେବେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦେଶର ଲକ୍ଷ ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା। ଏହି ଯୋଜନା ଅଧୀନରେ ସରକାର ପ୍ରତିବର୍ଷ ତିନୋଟି କିସ୍ତିରେ 2000 ଲେଖାଏଁ 6000 ଟଙ୍କାର ଆର୍ଥିକ ସହାୟତା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଉଛନ୍ତି। କିନ୍ତୁ ଗାଁ ଓ ସହରରେ ଏହି ଯୋଜନାକୁ ନେଇ ଏବେ ବି ବହୁତ ଦ୍ୱନ୍ଦ୍ୱ ରହିଛି। ସବୁଠାରୁ ବଡ଼ ପ୍ରଶ୍ନ ସେତେବେଳେ ଉଠେ, ଯେତେବେଳେ ଦୁଇ ଜଣ ବ୍ୟକ୍ତି, ଯେପରିକି ବାପା ଓ ପୁଅ କିମ୍ବା ଦୁଇ ଭାଇ, ଗୋଟିଏ ଜମିରେ ଚାଷ କରନ୍ତି। ଲୋକମାନେ ଭାବନ୍ତି ଯେ ଯଦି ସେମାନଙ୍କ ନାମ ଜମି କାଗଜପତ୍ରରେ ଅଛି, ତେବେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଅଲଗା ଅଲଗା ଭାବେ 6000 ଟଙ୍କା ମିଳିବ। ତେବେ ଆସନ୍ତୁ ବୁଝିବା କ'ଣ ରହିଛି ଏହାର ନିୟମ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ନିର୍ଦ୍ଦେଶାବଳୀ ଅନୁଯାୟୀ, ବାପାଙ୍କ ନାମ ସହ ନାବାଳକ ପୁଅ କିମ୍ବା ସ୍ତ୍ରୀଙ୍କ ନାମ ଜମି କାଗଜପତ୍ରରେ ତାଲିକାଭୁକ୍ତ ଥିଲେ ପରିବାରର କେବଳ ଜଣେ ବ୍ୟକ୍ତି ଯୋଜନାର ଲାଭ ପାଇପାରିବେ। ଯଦି ପୁଅର ବୟସ 18 ବର୍ଷରୁ ଅଧିକ, ତେବେ ପରିସ୍ଥିତି ଭିନ୍ନ। ଯଦି ପୁଅର ନାମ ସରକାରୀ ରେକର୍ଡରେ ଏକ ପୃଥକ ଅଂଶୀଦାର କିମ୍ବା ସହଭାଗୀ ଭାବରେ ପଞ୍ଜୀକୃତ ହୋଇଥାଏ ଓ ତାଙ୍କର ଏକ ପୃଥକ ରାସନ କାର୍ଡ ଥାଏ, ତେବେ ପ୍ରାପ୍ତ ବୟସ୍କ ପୁଅ ଏହି ଯୋଜନା ପାଇଁ ପୃଥକ ଭାବରେ ଆବେଦନ କରିପାରିବେ। ଯଦି ଜମି କାଗଜପତ୍ର କେବଳ ବାପାଙ୍କ ନାଁରେ ଥାଏ ଏବଂ ପୁଅ କେବଳ ଚାଷ କାମରେ ସାହାଯ୍ୟ କରୁଥାଏ, ତେବେ ପୁଅ କୌଣସି ଟଙ୍କା ପାଇବ ନାହିଁ। ପୈତୃକ ସମ୍ପତ୍ତିରେ ଦୁଇ କିମ୍ବା ତତୋଧିକ ଭାଇଙ୍କ ନାମ ରହିବା ସାଧାରଣ କଥା। ଯଦି ଉଭୟ ଭାଇ ସରକାରୀ ରାଜସ୍ୱ ରେକର୍ଡରେ ପୃଥକ ଅଂଶୀଦାର ଭାବରେ ପଞ୍ଜୀକୃତ ହୋଇଥାନ୍ତି ଓ ସେମାନଙ୍କର ପୃଥକ ପରିବାର ଏବଂ ରାସନ କାର୍ଡ ଥାଏ, ତେବେ ପ୍ରତ୍ୟେକ ଭାଇ ବ୍ୟକ୍ତିଗତ ଭାବରେ 6000 ଟଙ୍କା ଲାଭ ଦାବି କରିପାରିବେ। କିନ୍ତୁ ଯଦି ଜମି କାଗଜପତ୍ରରେ ବିଭକ୍ତ ହୋଇନାହିଁ ଏବଂ ଦୁଇ ଭାଇ ଏକ ଯୌଥ ପରିବାରରେ ରହୁଛନ୍ତି, ତେବେ କେବଳ ଜଣେ ଭାଇ କିସ୍ତି ଟଙ୍କା ପାଇପାରିବେ। ଯଦି ଆପଣ ଗୋଟିଏ ଜମିର ଦୁଇ ଜଣ ପୃଥକ ଅଂଶୀଦାର ଏବଂ ଏହି ଯୋଜନାରୁ ଲାଭ ପାଇବାକୁ ଚାହାନ୍ତି, ତେବେ ଏହି ସର୍ତ୍ତଗୁଡ଼ିକ ପୂରଣ କରିବା ବାଧ୍ୟତାମୂଳକ। ତେବେ ସରକାରୀ ଜମି ରେକର୍ଡରେ ଉଭୟଙ୍କ ନାଁ ସ୍ପଷ୍ଟ ଭାବରେ ପୃଥକ ଅଂଶୀଦାର ଭାବରେ ଦେଖାଯିବା ଆବଶ୍ୟକ ଅଟେ। ସେଭଳି ଆବେଦନକାରୀଙ୍କର ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ଆବଶ୍ୟକୀୟ ଡକ୍ୟୁମେଣ୍ଟ ଏବଂ ଡିବିଟି ବା ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର ସକ୍ଷମ ହୋଇଥିବା ଆବଶ୍ୟକ। ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡରେ ନାମର ସ୍ପେଲିଂ ଠିକ୍ ହେବା ଏବଂ ସମାନ ହେବା ଆବଶ୍ୟକ। ତେବେ ପୋର୍ଟାଲରେ ଜମି ବିହୀନ ଯାଞ୍ଚ ଏବଂ ଇ କେୱାଇସି ସମାପ୍ତ ହେବା ଆବଶ୍ୟକ।